ଭୂତ ଆସିଛି ଥାନାକୁ, ଭୂତ ପୁଣି କହୁଛି ଗାଁରେ କେଳି କରୁଛି ଗୁଣିଆ। ଏଫଆଇଆର ରଖନ୍ତୁ ଥାନା ବାବୁ ଆଉ ଭୂତ ଛାଡ଼ନ୍ତୁ। ଯୁଗ ଏବେ କୁଆଡ଼େ ଗଲାଣି, ତଥାପି ଲୋକଙ୍କ ମାନସିକତା ବଦଳିଲା ନାହିଁ। ଏବେ ବି ଗାଁ ଗହଳିର ଲୋକେ ବୁଡ଼ି ରହିଛନ୍ତି ଅନ୍ଧବିଶ୍ୱାସର ବିଷ ମଧ୍ୟରେ। ଏବେ ବି ଲୋକେ ବିଶ୍ୱାସ କରନ୍ତି ଭୂତ ପ୍ରେତକୁ ନେଇ। ତେବେ ଏହିଭଳି ଘଟଣା ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଘଟୁଥିଲେ ମଧ୍ୟ ଏହାକୁ ରୋକାଯାଇ ପାରୁନାହିଁ। ତେବେ ଏହାରି ଭିତରେ ପୁଣି ଆଜି କୋଟିନଡ଼ା ଥାନା ପରିସରରେ ଭୂତ, ଗୋଟିଏ ନୁହେଁ ତିନି ତିନୋଟି ଭୂତ, ସେ ପୁଣି ଗୋଟିଏ ପରିବାର। ଆଉ ଭୂତ କହୁଛି ଗାଁରେ ଗୁଣି କରୁଛି ଗୁଣିଆ, ଯାହାକୁ ନେଇ ପୁରା ଗ୍ରାମବାସୀ ବି ସହମତ। ପୋଲିସ କିଛି ଆକ୍ସନ ନେଉନି ବୋଲି ତାତି ଉଠି ଥାନାକୁ କରିଥିଲେ ଘେରାଉ, ଯାହାକି ଏବେ ଆଲୋଚନାର ବିଷୟ। ଯୁଗ କୁଆଡ଼େ ଗଲାଣି, ଲୋକେ ଚନ୍ଦ୍ରପୃଷ୍ଠରେ ଜାଗା କିଣିଲେଣି, ତଥାପି ଗାଁ ଗହଳି ଲୋକଙ୍କର ମାନସିକତା ଏବେ ବି ବଦଳିଲା ନାହିଁ। କୋଟିନଡ଼ା ଥାନା କୋଟିନଡ଼ା ଗାଁରେ ଦେଖିବାକୁ ମିଳିଥିବା ଅଭାବନୀୟ ଘଟଣାରେ ଗାଁର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଲୋକମାନଙ୍କୁ ଗୁଣି କରି ହଇରାଣ କରୁଥିବା ଥାନାରେ କ୍ରମାଗତ ଭାବେ ଅଭିଯୋଗ ହୋଇ ଆସୁଥିବା ବେଳେ ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ଶରୀରରେ ଭୂତ ପ୍ରବେଶ କରିଛି ଏବଂ ଏହା ସେହି ଗୁଣିଆ କରିଥିବାର ଦାବି କରିଥିଲେ ଗ୍ରାମବାସୀ। ଏମିତିକି ଗୁଣିଆକୁ ଠାବ କର, ନହେଲେ ଆମେ ଧରିବୁ ଗୁଣିଆକୁ ବୋଲି ଦାବି କରି ଥାନା ଆଗରେ ବସିଥିଲେ ଶତାଧିକ ମହିଳା ଓ ପୁରୁଷ। ଗାଁର ଗୁଣିଆ ହେଇଛି, ତାର ପରିବାର ସବୁ ଯାକୁ ଗୁଣିଆ ହେଇଛି। ଗାଁର ନାଁ ମନେ ହେଲେ ସବୁ କହିଛି। ଆଉ ଆମେ ସବୁ ଗୁଣିଆ ବାହାର କରିବୁ ଗାଁରୁ ବୋଲିକିରି ଆମେ ଆଇଛୁ। କିନ୍ତୁ ଏବେ ମାନୁନାହାନ୍ତି ଯେ ଗୁଣିଆ ନାହିଁ ବୋଲିକିରି, କିନ୍ତୁ ଅଛି ତାନ୍ତ୍ରିକ। ନ୍ୟାୟ ମିଳିବା ଦରକାର ନାହିଁ ତ ଆମ ସମସ୍ତେ, ଆମେ ସ୍ତ୍ରୀ ଲୋକମାନଙ୍କୁ ସବୁ ଆଗ ମାରିଦେତୁ, ତାପରେ ଆମ ପୁଅ କଥା ସମସ୍ତେ ମରୁଛୁ, ଆମେ କିଛି କମ୍ପ୍ଲେନ୍ ନାହିଁ। ତେବେ ଏବେ ବି ଗୁଣିଆ ଅଛି ଓ ଗୁଣିଆ ପ୍ରଭାବରେ ଲୋକଙ୍କର ଜୀବନ ଯାଉଛି ବୋଲି ଗ୍ରାମବାସୀମାନେ ବିଶ୍ୱାସ କରୁଛନ୍ତି। ତେବେ ଆଜିକା ଯୁଗରେ ଏସବୁ ଅନ୍ଧବିଶ୍ୱାସ ବୋଲି ପୋଲିସ ଯେତେ ବୁଝାଇଲେ ମଧ୍ୟ କେହି ବୁଝିବା ତ ଦୂରର କଥା, ଗୋଟିଏ ପରିବାରର 3 ଜଣ ସଦସ୍ୟ ଥାନା ଆଗରେ କରିଥିଲେ ପୁରା ଉତ୍ପାତ। ତେବେ ବହୁ ସମୟ ଧରି 3 ଭୂତକୁ ଛଡ଼ାଇବା ପାଇଁ ପୁରା ପୋଲିସ ବିଭାଗ ହୋଇଯାଇଥିଲା ନୟା। ତେବେ ଚେଷ୍ଟା କରିଥିଲେ ମଧ୍ୟ ନା ଭୂତ ଯାଇଥିଲା ନା ଲୋକେ ଥାନା ଆଗରୁ ଉଠିଥିଲେ। ସମସ୍ତଙ୍କର ଗୋଟିଏ ଜିଦ୍ ହେଲା, ଗୁଣିଆ ନାହିଁ ତ ଭୂତ ଆସିଲା କୁଆଡ଼ୁ? 2 3ଟା ଆମେ ଜାଣିବାରେ, ଆମେ 2 3ଟା ମରିବାର ଆମେ ଜାଣିବାରେ ଗୁଣିଆ ତାନ୍ତ୍ରିକ ହେଇକିରି ସେ ଗାଁ ଲୋକ ଗାଁ ଘର ଛାଡ଼ିକିରି ପଳେଇଲେଣି। ଏବେ 1.5 ମାସ 2 ମାସ ହେଲା ଅତି ଅଧିକ ହେଇଗଲାଣି। ଏ ଗୋଟେ ଘର ତ ଦେଖୁଛନ୍ତି ଆପଣ, ମୁଁ କ'ଣ କହିବି? ଆଉ ଗୁଣିଗାଡ଼ି ଚାଲିଛି ଗାଁରେ, ଏମିତି ଘୁଘା ବାଟନ ଚାଲିଛି। ଏବେ ପୁରା ବର୍ତ୍ତମାନ ଆମେ ଥାନାକୁ ଯାଇଥିଲୁ ଆଜି, ଥାନାବାଲା ପଛକୁ ଦେଇଛନ୍ତି କ'ଣ ମେଡ଼ିକାଲ ନେଲା ପରେ ତାପରେ ଆମେ ଗୁଣିଗାଡ଼ି ବାହାର କରିବା। ଏପଟେ ପୋଲିସ ପ୍ରଶାସନ ଓ ସ୍ଥାନୀୟ ବରିଷ୍ଠ ବ୍ୟକ୍ତିମାନେ ବହୁବାର ବୁଝାସୁଝା ପରେ ଲୋକେ ଥାନା ଆଗରୁ ଉଠିଥିଲେ ସତ, ହେଲେ କିନ୍ତୁ ଗାଁ ଦାଣ୍ଡରେ ବସିଥିଲା ଶାନ୍ତି କମିଟି। ଆଉ ଘଟଣାକୁ ଏଇଠି ସମାଧାନ ପାଇଁ କରାଯାଇଥିଲା ଉଦ୍ୟମ, ଯାହାକି ଏବେ ପୁରା ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି। ତେବେ ଆମ ପୋଲିସ ମାଧ୍ୟମରେ କ୍ରମାଗତ ଭାବେ ଲୋକଙ୍କୁ ସଚେତନତା କରାଯାଉଥିଲେ ମଧ୍ୟ ତାହା ଆଜି ବି ଲୋକେ ହୋଇପାରିଲେ ନାହିଁ ସଚେତନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।